ନମସ୍କାର ସାଙ୍ଗମାନେ, ଆଜି ଆସନ୍ତୁ ବନେଇବା ଡାଲ ମଖନୀ। ଡାଲ ମଖନୀ ବନେଇବା ପାଇଁ ରାତିରେ ସବୁ ମିକ୍ସ ଡାଲି ମୁଁ ଭିଜେଇ ଦେଇଥିଲି। ତ ହରଡ଼ ଡାଲି, ରାଜମା, ବିରି ଡାଲି, ମସୁର ଡାଲି ସବୁ ଭିଜେଇ ଦେଇଥିଲି। ତାପରେ ମୁଁ ଏଠି ତାକୁ ଭଲସେ ଧୋଇକିରି, ତାପରେ ଖାଡ଼ା ମସଲା, ରସୁଣ ପକେଇକିରି, ତାପରେ ଲୁଣ ପକେଇକି, ତାପରେ ପାଣି ଦେଇକିରି, ତାପରେ ଏଠି ମୁଁ 2ଟା ସିଟି ମାରିବାକୁ ଗ୍ୟାସ୍ରେ ବସେଇଦେଲି। 2ଟା ସିଟି ଯେମିତି ମାରିଲା, ତାକୁ ବାହାର କରିକିରି ଯେଉଁ ଖାଡ଼ା ମସଲା ସବୁ ପକେଇଥିଲି, ଡାଲଚିନି, ତେଜପତ୍ର, ବଡ଼ି ଇଲାଇଚି, ଲବଙ୍ଗ ସବୁ ଯାକ ବାହାର କରିଦେଇଥିଲି। ତାପରେ ଏଠି ଟିକେ କଡ଼ଚିରେ ତାକୁ ଟିକେ ଘାଣ୍ଟି ଦେଇଥିଲି ଭଲସେ। ତ ଭଲସେ ଟିକେ ଗୋଳେଇ ସାରିଲା ପରେ, ତାପରେ ଏଠି କଢ଼େଇରେ ସୋରିଷ ତେଲ ନେଇକି ତା ଦେହରେ ଡାଲଚିନି, ତେଜପତ୍ର, ଜିରା, ତାପରେ ପିଆଜ ପକେଇ ତାକୁ ଟିକେ ଭାଜିଦେବେ। ଭାଜି ହେଇସାରିଲା ପରେ ଟିକେ ଅଦା ରସୁଣ ପେଷ୍ଟ ପକେଇକିରି ତାପରେ ତାକୁ ଟିକେ ଭାଜିଦେବେ। ତ ଭାଜି ହେଇସାରିଲା ପରେ ଏଇଠି ତାପରେ କ'ଣ କରିବେ? ଟମାଟୋ ପ୍ୟୁରି ଯେଉଁ ଘରେ ମୁଁ ବନେଇଥିଲି, ତ ତାକୁ ପକେଇକିରି ତା ଦେହରେ ଟିକେ ଗୋଳେଇ ଦେବେ। ଗୋଳେଇ ହେଇସାରିଲା ପରେ ଏଇଠି ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଲୁଣ, ଲଙ୍କାଗୁଣ୍ଡ, କାଶ୍ମୀର ଲଙ୍କାଗୁଣ୍ଡ ପକେଇକି ତାକୁ ସବୁ ଯାକ ଗୋଳେଇ ଦେବେ। ତ ଗୋଳେଇକି ତାକୁ ଟିକେ ଘୋଡ଼େଇ ଦେବେ। ତେଲ ଟିକେ ଛାଡ଼ି ଆସିଲେ ତାପରେ କ'ଣ କରିବେ ନା, ଏ ଆମଚୁର ପାଉଡ଼ର ଟିକେ ପକେଇଦେବେ। ଆମଚୁର ପାଉଡ଼ର ଟିକେ ପକେଇକିରି ତାପରେ ଏଇଠି ଡାଲ ମଖନୀ ପାଉଡ଼ର ଟିକେ ପକେଇଦେବେ। ପକେଇ ଦେଇ ତାପରେ ଟିକେ ମସଲା ହେଇସାରିଲା ପରେ ତ ଡାଲିକି ତାହାରେ ଓଜାରି ଦେବେ। ଡାଲି ଟିକେ ଫୁଟି ଆସିଲା ପରେ ତାକୁ ଟିକେ ଡାଲିକି ଟିକେ ଘୋଡ଼େଇ ଦେବେ। ଟିକେ ଡାଲି ଟିକେ ଫୁଟି ଆସିଲା ପରେ ତାପରେ କ'ଣ କରିବେ? ବଟର୍ ପକେଇଦେବେ। ବଟର୍ ପକେଇ ଦେଇକି ଦେଖନ୍ତୁ, ଡାଲି କେତେ ସୁନ୍ଦର ଦେଖାଯାଉଛି। ତାପରେ ଏଇଠି ଛୁଙ୍କ ଦେବା ପାଇଁ ମୁଁ ଗୋଟେ ଛୋଟ ପ୍ୟାନ୍ ନେଇଛି। ପ୍ୟାନ୍ରେ ତାରେ 2 ଚାମଚ ଘିଅ, ତ ଗୋଟେ କାଶ୍ମୀର ଲଙ୍କା ପକେଇ ଟିକେ ଗରମ କରି ତାହାରେ ଆଣିକିରି ମୁଁ ଢାଳି ଦେଇଥିଲି। ତ ଦେଖନ୍ତୁ, ଆମ ଡାଲି ପୁରା ରେଡ଼ି ହେଇଗଲା। ତା ଉପରେ ଟିକେ ଧନିଆ ପତ୍ର ପକେଇଦେବେ। ଧନିଆ ପତ୍ର ପକେଇଦେବେ। ଡାଲି ଯେତେବେଳେ ଗପ ଗପ ହେଇ ଫୁଟି ଆସିବ, ଡାଲି ଆମର ପୁରା ଡାଲ ମଖନୀ ରେଡ଼ି। ତାପରେ ଦେଖନ୍ତୁ, ମୁଁ ଏଇଠି ବାଢ଼ିଦେଲି ଡାଲ ମଖନୀ। ତ ଧନିଆ ପତ୍ର ଟିକେ ଉପରେ ଦେଇକିରି ତାପରେ ଏଇଠି ଟିକେ ମୁଁ କ୍ରିମ୍ ଦେଇଦେଲି ସୁନ୍ଦର ଦେଖାଯିବା ପାଇଁ। ଆପଣ ଏମିତି ଘରେ ବନେଇ ଖାଆନ୍ତୁ, ଦେଖିବେ ରେଷ୍ଟୁରାଣ୍ଟ ଯିବା ବି ଭୁଲିଯିବେ। ଘରେ ବନେଇ ଖାଆନ୍ତୁ और ହେଲ୍ଦି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବର୍ କରିବେ। Thank.